ଏ ଜୀବନଟା କ'ଣ ଏକ କ୍ଷଣଭଙ୍ଗୁର। ଏ ମିଛ ମାୟା ସଂସାରରେ କିଛି ନାହିଁ। ଏଇଠି ପାପ ତ ଏଇଠି ପୁଣ୍ୟ। ମଣିଷର କାର୍ଯ୍ୟକଳାପ ହିଁ କହିଦେବ କିଏ ସୁଖ ପାଇବ, କିଏ ଦୁଃଖ, କିଏ ସ୍ୱର୍ଗକୁ ଯିବ, କିଏ ନର୍କକୁ। ମଣିଷର ଯେଉଁ ସବୁ ଜିନିଷ ଦରକାର, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମଣିଷ ତାକୁ ପଛରେ ଆଡ଼େଇ ଦେଉଛି। ଯେଉଁ ସବୁ ଜିନିଷ ଦରକାର ନାହିଁ, ମଣିଷ ତାରି ପଛରେ ଧାଇଁ ବୁଲୁଛି। ଟଙ୍କା ପାଇଁ ମଣିଷ ସ୍ନେହ, ମମତା, ଭାଇ, ଭଲ ପାଇବା, ଭାଇ ବନ୍ଧୁ ସମସ୍ତଙ୍କ ଭଲ ପାଇବା ପାଦରେ ଆଡ଼େଇ ଦେଉଛି। ଟଙ୍କା ପାଇଁ ସମସ୍ତଙ୍କୁ ବହୁତ ହଇରାଣ କରୁଛି। ହେଲେ ମୋ ମତେ ଟଙ୍କା କ'ଣ ସବୁକିଛି କରିପାରେ? ଟଙ୍କା ସବୁକିଛି କରିପାରେ। ଯଦି ମୁଁ 500 ଟଙ୍କା ରୋଜଗାର କରିକି ମୋ ସ୍ତ୍ରୀ, ପିଲା ଛୁଆକି, ମୋ ପରିବାର ଖୁସି ଦେଇପାରୁଛି, ତାହେଲେ ସେ ଟଙ୍କା ରୋଜଗାର କରିବା କିଛି ମାନେ ନାହିଁ। କିନ୍ତୁ 5000 ଟଙ୍କା ରୋଜଗାର କରିକି ଯଦି ମୋ ସ୍ତ୍ରୀ, ପିଲା, ପରିବାର ଖୁସି ହେଇପାରୁନାହାନ୍ତି, ସେ ଟଙ୍କା ରୋଜଗାର କରିବାର କୌଣସି ପ୍ରକାର ମୂଲ୍ୟ ନଥାଏ। ହଁ ସାଙ୍ଗମାନେ, ମୁଁ ଠିକ୍ କହିଲି ନା? ଯଦି ଠିକ୍ କହିଛି, ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁ ସବୁ ଜିନିଷ ଆମ ଦରକାର, ପ୍ରଥମେ ସେସବୁ ଗୁରୁତ୍ୱ ଦେବା। ଟଙ୍କା ସବୁ କିଛି କରେ ମାନ, କିନ୍ତୁ ଟଙ୍କା ଜୀବନ ନୁହେଁ। ଏଇଟା ଆମେ ମନେ ରଖିବା ଉଚିତ। ଟଙ୍କା ଦେଇକି ଦାମୀ ଖଟ କିଣି ହେବ, କିନ୍ତୁ ନିଦ ନୁହେଁ। ଟଙ୍କା ଦେଇକି ପନିପରିବା କିଣି ହେବ, କିନ୍ତୁ ଭୋକ ନୁହେଁ। ଟଙ୍କା ଦେଇ ଘର କରିହେବ, କିନ୍ତୁ ଶାନ୍ତି ନାହିଁ। ଟଙ୍କା ଦେଇ ଭଲ କୂଅଟିଏ କି ନଳକୂପଟେ କିଣି ହେବ, ତିଆରି କରିହେବ, କିନ୍ତୁ ସେଥିରେ ଶୋଷ ମେଣ୍ଟିବନି କି ଶୋଷ ଟଙ୍କା ଦେଇ କିଣି ହୁଏ ନାହିଁ। ତେଣୁ ଯେଉଁ ଜିନିଷ ଦରକାର, ଆମ ଟଙ୍କା ପାଇଁ ଆବଶ୍ୟକ, ସେସବୁ ଜିନିଷ କରିବା। ଟଙ୍କା ପାଇଁ ସ୍ନେହ, ମମତା, ଭାଇ ବନ୍ଧୁ, ଭଲ ପାଇବା ସମ୍ପର୍କ କେବେ ଅଣଦେଖା କରିବା ନାହିଁ। ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲ୍ ଦେଖି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଗକୁ ନୂଆ ନୂଆ କଣ୍ଟେଣ୍ଟ ଭଲ ଆସୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।